ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ସତ୍ୟଭାମା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର YouTube channel general knowledge of nursing କୋର୍ସକୁ। Friends, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲ ଥିବେ। ମୁଁ ଆଜି ଆପଣମାନଙ୍କ ପାଇଁ ଟପିକ୍ ନେଇ ଆସିଛି ଇମ୍ୟୁନାଇଜେସନ୍। ଆଜି ଆମେ ଆଲୋଚନା କରିବା ଇମ୍ୟୁନାଇଜେସନ୍ ବିଷୟରେ। ତେବେ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖୁଛି, ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥାଏ, ତେବେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁ ନାହିଁ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଜି ଆମେ ଆଲୋଚନା କରିବା ଇମ୍ୟୁନାଇଜେସନ୍ ବିଷୟରେ। ଇମ୍ୟୁନାଇଜେସନ୍ କ'ଣ? ତାର ଓଡ଼ିଆ ହେଉଛି ପ୍ରତିଷେଧକ ବ୍ୟବସ୍ଥା। ଇମ୍ୟୁନାଇଜେସନ୍ ଏଗେନ୍ଷ୍ଟ ଡିଫରେଣ୍ଟ ଇନଫେକ୍ସନ୍। ପ୍ରଥମେ ଜାଣିବା ଇମ୍ୟୁନାଇଜେସନ୍ କ'ଣ ବା ଇମ୍ୟୁନାଇଜେସନ୍ ବା ପ୍ରତିଷେଧକ ବ୍ୟବସ୍ଥାର ସଂଜ୍ଞା କ'ଣ, definition. Immunization is the process of increasing resistance of a person to a particular infection by artificial means. Immunization କହିଲେ ଆମେ କ'ଣ ବୁଝନ୍ତି ବା ପ୍ରତିଷେଧକ ବ୍ୟବସ୍ଥା କହିଲେ କ'ଣ ବୁଝନ୍ତି? ଏହା ଏକ ପ୍ରକ୍ରିୟା ଯାହାକି ଆମ ବଡି ଭିତରେ ରେଜିଷ୍ଟାନ୍ସ ପାୱାର ଇନକ୍ରିଜ୍ କରେ ବା ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରେ। କାହା ମାଧ୍ୟମରେ? ନା କୃତ୍ରିମ ଉପାୟ ମାଧ୍ୟମରେ। ବୁଝିପାରିଲେ ଡେଫିନେସନ୍ଟା? ଇମ୍ୟୁନାଇଜେସନ୍ is the process, ଏହା ଏକ ପ୍ରକ୍ରିୟା, of increasing resistance of a person, ଗୋଟିଏ ବ୍ୟକ୍ତିର ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରେ, to a particular infection by artificial means, ଗୋଟେ ନିର୍ଦ୍ଦିଷ୍ଟ ରୋଗ ପାଇଁ ଏବଂ କୃତ୍ରିମ ଉପାୟରେ। ବୁଝିପାରୁଥିବେ। ଏବେ ଜାଣିବା objectives of immunization. Immunization objectives ବା ମୂଳ ଉଦ୍ଦେଶ୍ୟ କ'ଣ? ସେ ପ୍ରଥମେ କହୁଛି to reduce infant mortality rate by vaccination against six killer disease of children. ଏଇ ଇମ୍ୟୁନାଇଜେସନ୍ ବା ପ୍ରତିଷେଧକ ବ୍ୟବସ୍ଥା କ'ଣ କରେ ନା ନବଜାତ ଶିଶୁର ମୃତ୍ୟୁହାରକୁ କମାଏ। କାହା ମାଧ୍ୟମରେ? ନା ଭ୍ୟାକ୍ସିନେସନ୍ ମାଧ୍ୟମରେ। ଯେଉଁ ସିକ୍ସ କିଲର, ଛଅଟି କ'ଣ ଭୟଙ୍କର ରୋଗ ଯାହା ଯେଉଁ ଶିଶୁମାନଙ୍କୁ ଆକ୍ରାନ୍ତ କରାଏ, ତାକୁ ତା ମାଧ୍ୟମରେ ନିବୃତ୍ତ ହେବା ପାଇଁ ଏଇ ଇମ୍ୟୁନାଇଜେସନ୍ ଆମକୁ କ'ଣ କରେ? ସାହାଯ୍ୟ କରେ। ବୁଝିପାରୁଥିବେ ଏଇ ଲାଇନ୍ଟା, to reduce infant mortality rate by vaccination against six killer disease of children. Reduce କରେ। କ'ଣ ରିଡ୍ୟୁସ୍ କରେ? ନା ନବଜାତ ଶିଶୁର ମୃତ୍ୟୁହାରକୁ ରିଡ୍ୟୁସ୍ କରେ ବା କମାଏ ଭ୍ୟାକ୍ସିନେସନ୍ ମାଧ୍ୟମରେ। ବୁଝିପାରୁଥିବେ। ତାପରେ କ'ଣ କହୁଛି? To reduce maternal mortality rate by immunization the pregnant mother. ଆଉ କ'ଣ କରେ ସେ? ପ୍ରଥମେ କଲା ଇନଫାଣ୍ଟ, ଦେନ୍ ସେକେଣ୍ଡ ଆସୁଛି ମେଟର୍ନାଲ୍ ମୋର୍ଟାଲିଟି ରେଟ୍, ମାତୃ ମୃତ୍ୟୁହାରକୁ ମଧ୍ୟ କମାଏ। ଯେଉଁ ଗର୍ଭବତୀ ମହିଳାମାନେ ଯେଉଁ ଭ୍ୟାକ୍ସିନ୍ ନିଅନ୍ତି, ଟି ଟି ହେଉ, TT 1, TT 2 ହେଉ, ସେ ଯେଉଁ ଭ୍ୟାକ୍ସିନେସନ୍ ନେବା ଦ୍ୱାରା କ'ଣ ହେଇଥାଏ? ମାତୃ ମୃତ୍ୟୁହାରକୁ କମାଯାଇଥାଏ। ତାପରେ କ'ଣ କହୁଛି? To raise the level of human health by generating prophylaxis against disease. ଆଉ କ'ଣ କରେ ନା ହ୍ୟୁମାନ୍ ହେଲ୍ଥକୁ ଜେନେରେଟିଂ କରେ। ଯେଉଁ ପ୍ରୋଫାଇଲାକ୍ସିସ୍ ଏଗେନଷ୍ଟ ରହୁଛି ଡିଜିଜ୍କୁ, ତାକୁ କ'ଣ କରେ ନା ରାଇଜ୍ କରେ, ବୃଦ୍ଧି କରେ। ତାପରେ କ'ଣ କହୁଛି? Controlling the infectious disease and their carrier in community. ଆଉ କ'ଣ କରେ ନା ଇନଫେକ୍ସନ୍ ଯେଉଁ କ'ଣ କରିଥାଏ ନା ସଂକ୍ରାମକ ରୋଗକୁ କଣ୍ଟ୍ରୋଲ, ମାନେ କଣ୍ଟ୍ରୋଲ କରିଥାଏ ଏବଂ ତାର କ୍ୟାରିୟର ବା ବାହକ, ଯେଉଁ କମ୍ୟୁନିଟିରେ ତାର ସ୍ପ୍ରେଡ଼ କରିବାର ବାହକକୁ ସେ କ'ଣ କରିଥାଏ? କଣ୍ଟ୍ରୋଲ କରିଥାଏ। ଆପଣମାନେ ଜାଣୁଥିବେ, କୋଭିଡ଼ 19 ଭ୍ୟାକ୍ସିନ୍ ଆମେ ନିଅନ୍ତି କାହାରକୁ ପ୍ରିଭେଣ୍ଟ କରିବା ପାଇଁ? ନା କୋଭିଡ଼ ରୋଗରୁ ପ୍ରିଭେଣ୍ଟ କରିବା ପାଇଁ। ସେ କ'ଣ କରିଥିଲା? କୋଭିଡ଼ ଏମିତି ଗୋଟେ ସଂକ୍ରାମକ ରୋଗ ଯାହାକି ପୁରା ବିଶ୍ୱ ସ୍ତରରେ ଏହା ସ୍ପ୍ରେଡ଼ କରିଥିଲା। ସେଥିପାଇଁ ଆମେ କ'ଣ କଲେ? କୋଭିଡ଼ ଭ୍ୟାକ୍ସିନ୍ ନେଲେ। ସେ କ'ଣ କରିଥାଏ? କଣ୍ଟ୍ରୋଲିଂ କରିଥାଏ। To provide protection before the child is expose to infection. ଆଉ କ'ଣ କରିଥାଏ ନା ଏକ ଏଇ ଯେଉଁ ଭ୍ୟାକ୍ସିନେସନ୍ ବା ଇମ୍ୟୁନେସନ୍ ନେବା ଦ୍ୱାରା କ'ଣ କରିଥାଏ? ପ୍ରୋଟେକ୍ଟ କରିଥାଏ ଯେଉଁ ଚାଇଲ୍ଡକୁ ବା ଶିଶୁକୁ ଯେଉଁ ଇନଫେକ୍ସନ୍ ହୁଏ, ତାକୁ ତାର ବିଫୋର୍, ମାନେ ପୂର୍ବରୁ ଏହା କ'ଣ କରିଥାଏ? ପ୍ରୋଟେକ୍ଟ କରିଥାଏ। ଇଏ ଥିଲା ଆଜିର ଟପିକ୍। ଆଜି ଆମେ ଜାଣିଲେ ଇମ୍ୟୁନେସନ୍ ସିଡ୍ୟୁଲ୍ର ବା ଇମ୍ୟୁନେସନ୍ର ଡେଫିନେସନ୍ ଏବଂ ଅବଜେକ୍ଟିଭ୍ସ। ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ମୁଁ ସବୁ ଆଲୋଚନା କରିବି। ତ ଏଇ ଥିଲା ଆଜିର ଭିଡ଼ିଓ। ରହିଲି, ନମସ୍ତେ, ଜୟ ଜଗନ୍ନାଥ, thank you.